ସନ୍ଦେହ ଏକ ଏପରି ରୋଗ ଯାହା ଜଣଙ୍କ ମନରେ ଥରେ ବସିଯାଏ ଆଉ ସାରା ଜୀବନ ମନରୁ ବାହାରି ନଥାଏ। ବେଳେବେଳେ ସନ୍ଦେହ ଭଲ ଘରକୁ ବି ଭାଙ୍ଗିକି ଚୁରମାର କରିଦିଏ। ଅର୍ଥର ପ୍ରାଚୁର୍ଯ୍ୟରେ ଅନ୍ୟର ଲୋଭକୁ ବଶ କରାଯାଇପାରିବ, ହେଲେ କାହାର ଜୀବନକୁ କିଣିବା ଅସମ୍ଭବ ବ୍ୟାପାର ଅଟେ। ଏହି ଗୋଟିଏ ଉକ୍ତିକୁ ଯଦି ଆମେ ବୁଝିଯିବା, ଛନ୍ଦ କପଟ ସ୍ଥାନ ପୃଥିବୀରେ ରହିବ ନାହିଁ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଇଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ସାରିଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଧନ ଥିଲେ ଦାରିଦ୍ର୍ୟର ଭୟ, ଜ୍ଞାନ ଥିଲେ ଅଜ୍ଞାନର ଭୟ, ସର୍ବୋପରି ଦେହ ଥିଲେ ମୃତ୍ୟୁକୁ ଭୟ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଛି, ତାହାର କୌଣସି ଭୟ ନାହିଁ। ଝଡ଼ି ଯାଇଥିବା ଫୁଲ କେବେ ଗଛକୁ ଫେରିଆସେନା। ତେଣୁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ। ଶିକ୍ଷା ଲାଭ କରି ଏହାର ଯଥା ଉପଯୋଗ ନ କଲେ ଏହାର ମୂଲ୍ୟ ନଥାଏ। ଏଣୁ କାଗଜପତ୍ରର ସାର୍ଟିଫିକେଟ୍ ପାଇଁ ବ୍ୟସ୍ତତାର କୌଣସି ମୂଲ୍ୟ ନାହିଁ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ।